ପିଲାମାନେ, ତୁମେ ତ ତୁମ ହସ ଖେଳ ବହିର ପ୍ରଥମ ପାଠ ଦେଖ ଓ କହରେ ଥିବା ବିଭିନ୍ନ ଜୀବଜନ୍ତୁଙ୍କ ଚିତ୍ର ଦେଖିଲ, ସେମାନଙ୍କ ବିଷୟରେ ଶୁଣିଲ ଓ ଅନ୍ୟମାନଙ୍କ ସହ ଆଲୋଚନା କଲ। ଆଜି ତୁମମାନଙ୍କୁ ସେମାନଙ୍କ ବିଷୟରେ ପଚାରିଲେ ତୁମେ ନିଶ୍ଚୟ କିଛି କହିବ। ଆଚ୍ଛା ପିଲେ, ମୁଁ ଯଦି ତୁମମାନଙ୍କୁ ହାତୀ ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ହାତୀ ଗୋଟିଏ ବଡ଼ ଜୀବ। ତାର ଲମ୍ବା ଶୁଣ୍ଢରେ ସେ ପାଣି ପିଏ ଓ ଗଛର ଡାଳ ଭାଙ୍ଗି ଖାଏ। ହାତୀ ବୋବାଏ। ହଁ ପିଲେ, ମୁଁ ଯଦି ତୁମମାନଙ୍କୁ ମୟୂର ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ମୟୂର ଜଙ୍ଗଲରେ ରହେ। ତାର ପରଗୁଡ଼ିକ ବହୁତ ସୁନ୍ଦର। ସେ କଳା ମେଘ ଦେଖିଲେ ପର ଖୋଲି ନାଚିଥାଏ। ପିଲେ, ମୁଁ ଯଦି କହିବି ବାଘ ବିଷୟରେ କ'ଣ ଜାଣିଛ କୁହ, ତୁମେ ନିଶ୍ଚୟ କହିବ? ବାଘ ଆମର ଜାତୀୟ ପଶୁ। ବାଘ ଜଙ୍ଗଲରେ ରହେ, ଶିକାର କରି ଖାଏ, ସେ ଗର୍ଜନ କରେ। ପିଲାମାନେ, ମୁଁ ଯଦି ମୂଷା ବିଷୟରେ ତୁମମାନଙ୍କୁ କିଛି ପଚାରେ, ତୁମେ କ'ଣ କହିବ? ହଁ, ତୁମେ ନିଶ୍ଚୟ କହିବ? ମୂଷା ଗାତରେ ରହେ, ବେଳେବେଳେ ଘରେ ମଧ୍ୟ ରହେ। ସେ ତାର ପୁନିଆ ଦାନ୍ତରେ ଆମ ଆସବାବପତ୍ର କାଟି ପକାଏ। ପିଲାମାନେ, ମୁଁ ଯଦି ତୁମମାନଙ୍କୁ କହିବି ଚିତ୍ର ଦେଖ, ଚିତ୍ରରେ ଲମ୍ବା ବେକ ଥିବା ଜୀବଟି କିଏ ଓ ତା ବିଷୟରେ କିଛି କୁହ, ତୁମେ ନିଶ୍ଚୟ କହିବ? ଲମ୍ବା ବେକ ଥିବା ଜୀବଟି ହେଉଛି ଜିରାଫ। ଜିରାଫ ଜଙ୍ଗଲରେ ରହେ। ଅନ୍ୟ ଜୀବମାନଙ୍କ ତୁଳନାରେ ତାର ବେକ ବହୁତ ଲମ୍ବା। ସେ ତାର ଲମ୍ବା ବେକ ସାହାଯ୍ୟରେ ବଡ଼ ବଡ଼ ଗଛରୁ ପତ୍ର ଖାଇଥାଏ। ମୁଁ ଯଦି ତୁମମାନଙ୍କୁ କଇଁଛ ବିଷୟରେ କିଛି କହିବାକୁ କହିବି, ତୁମମାନେ ନିଶ୍ଚୟ କହିବ? କଇଁଛ ପାଣିରେ ରହେ, ବେଳେବେଳେ ସ୍ଥଳ ଭାଗରେ ମଧ୍ୟ ବୁଲିଥାଏ। କଇଁଛ ତାର ମୋଟା ଖୋଳପା ଭିତରେ ତାର ମୁଣ୍ଡ ଓ ଗୋଡ଼କୁ ସହଜରେ ଲୁଚାଇ ଦିଏ। ଆଚ୍ଛା ପିଲାମାନେ, ତୁମେମାନେ ତ ମାଙ୍କଡ଼ ଦେଖିଥିବ। ମୁଁ ଯଦି ମାଙ୍କଡ଼ ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ମାଙ୍କଡ଼ ଗଛରେ ରହେ, ଗଛର ଡାଳ ପତ୍ର ଫଳ ଖାଇଥାଏ। ସେ ଏ ଡାଳରୁ ସେ ଡାଳକୁ ସହଜରେ ଡେଇଁପାରେ। ପିଲାମାନେ, ମୁଁ ଯଦି କହିବି ମାଙ୍କଡ଼ ଆଗରେ ଥିବା ଛୋଟ ଜୀବଟିକୁ ଦେଖ ଓ ତା ବିଷୟରେ କିଛି କୁହ, ତୁମେମାନେ କହିବ? ଗୁଣ୍ଡୁଚି ମୂଷା ଗଛରେ ରହେ। ସେ ଅତି ସୁନ୍ଦର ଭାବରେ ତାର ଦୁଇଟି ଗୋଡ଼ ସାହାଯ୍ୟରେ ଗଛର ପାଚିଲା ଫଳ ଖାଇଥାଏ। ପିଲାମାନେ, ତୁମେ ତ ବଗ ଦେଖିଛ। ମୁଁ ଯଦି ତୁମକୁ ବଗ ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ବଗର ରଙ୍ଗ ଧଳା। ସେ ଗଛରେ ରହିଥାଏ। ତାର ଗୋଟିଏ ଲମ୍ବା ଥଣ୍ଟ ଥାଏ। ସେ ତାର ଲମ୍ବା ଥଣ୍ଟରେ ମାଛ ଖାଇଥାଏ। ତୁମେମାନେ ତ ପିମ୍ପୁଡ଼ି ଦେଖିଛ। ପିମ୍ପୁଡ଼ି ଠାରୁ ମଧ୍ୟ କାମୁଡ଼ା ଖାଇଥିବ। ତୁମମାନଙ୍କୁ ଯଦି ମୁଁ ପିମ୍ପୁଡ଼ି ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ପିମ୍ପୁଡ଼ି ମାଟି ତଳେ ରହେ। ଅନ୍ୟ ଜୀବ ତୁଳନାରେ ସେ ଦେଖିବାକୁ ଛୋଟ। ପିମ୍ପୁଡ଼ି ସବୁବେଳେ ଧାଡ଼ି ବାନ୍ଧି ଯିବା ପାଇଁ ପସନ୍ଦ କରେ। ଆଚ୍ଛା ପିଲେ, ମୁଁ ଯଦି ତୁମମାନଙ୍କୁ ମାଛ ବିଷୟରେ କିଛି କହିବାକୁ କହିବି, ତୁମେମାନେ ନିଶ୍ଚୟ କହିବ? ମାଛ ଜଳରେ ରହେ, ଜଳରେ ଥିବା ଛୋଟ ଛୋଟ ଜୀବକୁ ଖାଇଥାଏ। ପିଲାମାନେ, ତୁମେ ଦେଖୁଥିବା ଚିତ୍ରରେ ଘୋଡ଼ା ଆଗରେ ଦୁଇଟି ହରିଣ ଅଛି। ମୁଁ ଯଦି ତୁମକୁ ହରିଣ ବିଷୟରେ କିଛି କହିବାକୁ କହିବି, ତୁମେ ନିଶ୍ଚୟ କହିବ? ହରିଣ ଜଙ୍ଗଲରେ ରହେ। ସେ ଘାସ, ଡାଳପତ୍ର ଇତ୍ୟାଦି ଖାଇଥାଏ। ହରିଣ ଅନ୍ୟ ଜୀବମାନଙ୍କ ତୁଳନାରେ ଖୁବ୍ ଜୋରରେ ଦୌଡ଼ିପାରେ। ପିଲାମାନେ, ତୁମମାନଙ୍କୁ ଘୋଡ଼ା ବିଷୟରେ କିଛି କହିବାକୁ କହିଲେ, ତୁମେମାନେ କହିବ? ଘୋଡ଼ା ଜଙ୍ଗଲରେ ରହେ। ଆମେମାନେ ମଧ୍ୟ ଘୋଡ଼ାକୁ ପାଳନ କରିଥାଉ ଓ ତା ପିଠି ଉପରେ ବସି ଯିବା ଆସିବା ମଧ୍ୟ କରିଥାଉ।
ଆଚ୍ଛା ପିଲାମାନେ, ଯଦି ମୁଁ ତୁମକୁ ଭାଲୁ ବିଷୟରେ କିଛି କହିବାକୁ କହିବି ତୁମେମାନେ ନିଶ୍ଚୟ କହିବ। ଏହାର ଲମ୍ବା ଲମ୍ବା ନଖ ଥାଏ, ସେ ଜଙ୍ଗଲରେ ରହେ, ସେ ପାଚିଲା ଫଳ ଓ ଉଇ ହୁଙ୍କାରୁ ଉଇ ଖାଇଥାଏ। ପିଲାମାନେ, ମୁଁ ଯଦି ତୁମମାନଙ୍କୁ କାଉ ବିଷୟରେ କିଛି ପଚାରେ ତୁମେମାନେ ନିଶ୍ଚୟ କହିବ। କାଉର ରଙ୍ଗ କଳା, ସେ ଗଛରେ ବସା କରି ରହେ। କାଉ କା କା କରି ରାବିଥାଏ। ମୁଁ ଯଦି ତୁମକୁ କୁହେ କାଉ ଆଗରେ ଓ ବତକ ପଛରେ ଥିବା ଜୀବଟି କିଏ ଓ ତା ବିଷୟରେ କୁହ, ତୁମେମାନେ ନିଶ୍ଚୟ କହିବ। କାଉ ଓ ବତକ ମଝିରେ ଥିବା ଜୀବଟି ହେଉଛି ଠେକୁଆ। ଠେକୁଆ ବୁଦାରେ ରହେ, ସେ ଘାସ ଖାଇବାକୁ ଭଲ ପାଏ। ସେ ଅତି ସୁନ୍ଦର ଭାବେ ଫକ୍ ଫକ୍ କରି ଡେଇଁଥାଏ। ପିଲାମାନେ, ମୁଁ ଯଦି ତୁମମାନଙ୍କୁ ବତକ ବିଷୟରେ କିଛି କହିବାକୁ କହିବି ତୁମେ ନିଶ୍ଚୟ କହିବ। ବତକ ଅଧିକାଂଶ ସମୟ ପାଣିରେ ରୁହେ, ସେ ପାଣିରେ ପହଁରିବାକୁ ଭଲ ପାଏ। ସେ ପାଣିରୁ ମାଛ ଓ ଛୋଟ ଛୋଟ ପୋକଜୋକ ଖାଇଥାଏ। ପିଲାମାନେ, ମୁଁ ଯଦି ତୁମମାନଙ୍କୁ ସାପ ବିଷୟରେ କିଛି କହିବାକୁ କହିବି ତୁମେ ନିଶ୍ଚୟ କହିବ। ସାପ ଗାତରେ ରହେ, ତାର ଗୋଡ଼ ନଥିବାରୁ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇଥାଏ। ସାପ କରି ଗର୍ଜନ କରିଥାଏ। ପିଲାମାନେ, ତୁମେ ତ ବେଙ୍ଗ ଦେଖିଛ, ମୁଁ ଯଦି ବେଙ୍ଗ ବିଷୟରେ କିଛି କହିବାକୁ କହିବି ତୁମେ ତ ନିଶ୍ଚୟ କହିବ। ବେଙ୍ଗ ଜଳରେ ରହେ ଓ ସ୍ଥଳ ଭାଗରେ ମଧ୍ୟ ରହେ, ସେ କରି ବୋବାଇଥାଏ। ଆଚ୍ଛା ପିଲେ, ମୁଁ ଯଦି ତୁମମାନଙ୍କୁ କୁମ୍ଭୀର ବିଷୟରେ କିଛି କହିବାକୁ କହିବି ତୁମେମାନେ ନିଶ୍ଚୟ କହିବ। କୁମ୍ଭୀର ପାଣିରେ ରହେ ଓ ସ୍ଥଳ ଭାଗରେ ମଧ୍ୟ ରହେ, ତାର ପିଠିଟି କଣ୍ଟା କଣ୍ଟା ପରି ରହିଥାଏ। ସେ ଜଳରେ ଥିବା ଛୋଟ ବଡ଼ ଜୀବକୁ ଖାଇଥାଏ।